ନବଦାସ ମିଛ କହୁଛନ୍ତି ଏ କଥା କହିବେ ନବଦାସ ମିଛ କହୁଛନ୍ତି ମିଛ କହୁଛନ୍ତି ପଦମପୁର ସବ ରିଜିନାଲ ହସ୍ପିଟାଲ ଅଛି ଆଜି ପର୍ଯ୍ୟନ୍ତ 11ଟା ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ଅଛି ଅର୍ଥୋପେଡିକ୍ସ ଡାକ୍ତର ନାହାନ୍ତି ଆନାସ୍ଥେସିଆ ଡାକ୍ତର ନାହାନ୍ତି ଗାଇନିକର ଗୋଟେ ପୋଷ୍ଟ ନାହିଁ ମେଡିସିନରେ ଆଉ ଗୋଟେ ପୋଷ୍ଟ ନାହିଁ ଓଡ଼ିଶାରେ ଯଦି ଆମେ ଅଛୁ ତାହେଲେ ଏଇଟା ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅଞ୍ଚଳ ତ ମନ୍ତ୍ରୀ ତ କେବଳ ସମ୍ବଲପୁର କି ବରଗଡ଼ କି ଭୁବନେଶ୍ୱର ପାଇଁ ନୁହନ୍ତି ଉପନିର୍ବାଚନ ଯଦି ହେଇନଥାନ୍ତା ଯଦି ଦିବଂଗତ ବିଧାୟକଙ୍କର ଯଦି ମୃତ୍ୟୁ ହୋଇନଥାନ୍ତା ତାହେଲେ ପ୍ରତିଶ୍ରୁତି ମିଳିନଥାନ୍ତା ଆପଣମାନଙ୍କର ଏ ଦାବିଗୁଡ଼ିକ ପଛରେ ଯଦି ପଦମପୁରବାସୀଙ୍କର ଯଦି ପୂର୍ଣ୍ଣ ସମର୍ଥନ ଅଛି ଏବଂ ଯଦି ପ୍ରକୃତରେ ସେମାନେ ଏ ମୌଳିକ ସମସ୍ୟାକୁ ନେଇକି ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହେଲେ ସେଟା ତ ଭୋଟ ମାଧ୍ୟମରେ ରିଫ୍ଲେକ୍ଟ ହେବା କଥା ନିଶ୍ଚୟ ଲୋକେ 5 ତାରିଖରେ ତାର ଜବାବ ଦେବେ କାରଣ ହେଲା ସେମାନେ ନିଜେ ନିଜେ ଗୋଟେ ମତ ଦେବେ ଆପଣ ଲୋକଙ୍କୁ ଯାହା ପ୍ରଭାବିତ କଲେ ମଧ୍ୟ ତାଙ୍କର ଯଦି ଅସନ୍ତୋଷ ଯେତେବେଳେ ଚରମ ସୀମାକୁ ଯିବ ତ ସେଟା ନିଶ୍ଚୟ ଭୋଟ ଆକାରରେ ପ୍ରତିଫଳିତ ପଦମପୁର ଜିଲ୍ଲା ପୁନର୍ଗଠନ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ଅଜିତ ଶତପଥୀଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30ରେ